ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। Welcome back to my YouTube shorts. ଆଜିର ରେସିପିଟି ହେଉଛି ମଟନ୍ କଷା, ମାନେ ଭେଜ୍ ମଟନ୍ କଷା, ପଣସ। ତ ଫାର୍ଷ୍ଟ ତାକୁ ବାବା କାଟିଦେଲେ, ଦେନ୍ ମୁଁ ତାକୁ ବଏଲ୍ କରିଦେଲି। ଦେନ୍ ପୁରା ମଟନ୍ର ପ୍ରୋସେସ୍। ତେଲ ଗରମ ହେଇଗଲା କଢ଼େଇରେ, ଦେନ୍ ସେଥିରେ ମୁଁ ଖଡ଼ା ମସଲା କିଛି ଦେଇଦେଲି। ଦେନ୍ ପିଆଜକୁ ଆଡ଼୍ କଲି କଞ୍ଚା ଲଙ୍କା ସହିତ। ଦେନ୍ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲା ପରେ ସେଥିରେ ମୁଁ ଟମାଟୋ ଆଡ଼୍ କରିଦେଲି। ଦେନ୍ ତାରେ ଟିକେ ଅଦା ରସୁଣ ପେଷ୍ଟ 2 ସ୍ପୁନ୍ ନେଇଗଲି। ଦେନ୍ ଭଲସେ ମିକ୍ସ କରିଦେଲି। ଦେନ୍ ସବୁ ଟାଇପ୍ର ମସଲା ଆଡ଼୍ କରିଦେଲି, ଯେମିତିକି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଟିକେ ସ୍ୱାଦ ଆଣିବା ପାଇଁ ଚିକେନ୍ ମସଲା ଆଉ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିକି ତାକୁ ଭଲସେ କଷିଦେଲି। ବହୁତ ଟାଇମ୍ କଷିଲା ପରେ ଦେଖନ୍ତୁ, ତାର କଲର୍ କେତେ ଚେଞ୍ଜ ହେଇଗଲା, ତେଲ ତାର ଛାଡ଼ିଗଲା। ଦେନ୍ ସେଥିରେ ଯେଉଁ ବଏଲ୍ କରିକି ରଖିଥିଲି ଆଳୁ ଆଉ ମଟନ୍, ସେଥିରେ ଆଡ଼୍ କରିଦେଲି। ଦେନ୍ ଏପଟ ସାଇଡ଼୍ ମୁଁ କିଛି ଗରମ ପାଣି ବସେଇଥିଲି। ଆଡ଼୍ କରିସାରିବା କିଛି ସମୟ ପରେ ଗରମ ପାଣି ଆଡ଼୍ କରିଦେଲି। Then 5 to 7 minutes cook ହେଇସାରିଲା ପରେ ସେଥିରେ ଧନିଆ ଗୁଣ୍ଡ ଆଉ ମସଲା ଗୁଣ୍ଡ ଦେଇକି ରେଡ଼ି କରିଦେଲି। Thanks for watching. Jay Jagannath.